ଘଟଲି ବଉଳା ସିଂହା ସ୍ଥିତ ଟୁଜି ଇଥାନଲ ପ୍ଲାଣ୍ଟ ବନ୍ଦ ପଛରେ ଅଦୃଶ୍ୟ ଶକ୍ତିର ହାତ। ଗସ୍ତର ଗୋଟିଏ ଦିନ ପରେ କାରଖାନାର ନିର୍ମାଣାଧୀନ କାମ ବନ୍ଦ। କାହା ଚାପରେ କାମ ବନ୍ଦ ରହୁଛି ବୋଲି ପୂଜାରୀଙ୍କ ପ୍ରଶ୍ନ। ଗତ 11 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନରେନ୍ଦ୍ର ମୋଦିଜୀଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ। ଏ ସମୟରେ ଭଟଲି ବ୍ଲକ ବଉଳାସିଂହା ସ୍ଥିତ ବିପିସିଏଲ୍ ଦ୍ୱାରା ତିଆରି ହେଉଥିବା କେନ୍ଦ୍ରୀୟ ନବରତ୍ନ କମ୍ପାନୀର 2G ଓ 1G ଇଥାନଲ ପ୍ଲାଣ୍ଟ ଅଗ୍ରଗତି ବିଷୟରେ ସମୀକ୍ଷା କରିଥିଲେ। ପରେ ପ୍ରେସ୍ ବିବୃତ୍ତି ମାଧ୍ୟମରେ କହିଥିଲେ ଯେ ଏହି କାରଖାନାଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆସନ୍ତା ଡିସେମ୍ବର ସୁଦ୍ଧା ଲୋକାର୍ପିତ ହେବ। ବରଗଡ଼ ଜିଲ୍ଲା ଚାଷୀ ବହୁଳ ଅଞ୍ଚଳ ହୋଇଥିବାରୁ ଚାଷୀ ଭାଇମାନେ ସିଧାସଳଖ ଭାବେ ଏହି କାରଖାନାରୁ ଲାଭ ପାଇବେ, କିନ୍ତୁ ଗୋଟିଏ ଦିନ ପରେ କାରଖାନାର ନିର୍ମାଣାଧୀନ କାମ ବନ୍ଦ ରହିଛି। ଆଶ୍ଚର୍ଯ୍ୟର ବିଷୟ, ସେ ଯିବା ପରେ ବରଗଡ଼ ସାଂସଦ ସୁରେଶ ପୂଜାରୀ କାହା ଚାପରେ କାମ ବନ୍ଦ ରହିଛି ବୋଲି ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ଶୀଘ୍ର କାମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଭଟଲି ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ଯୁବମୋର୍ଚ୍ଚା ସଭାପତି। ମଧ୍ୟ ଟ୍ୱିଟ୍ କରି ସିଧାସଳଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକଙ୍କୁ ଚାଷୀ ବିରୋଧୀ ବୋଲି କହିଛନ୍ତି। ବରଗଡ଼ରେ ଓଡ଼ିଶା ସରକାର ଦ୍ୱାରା ପରିଚାଳିତ ବିଭିନ୍ନ ଶିଳ୍ପ କାରଖାନା ବନ୍ଦ ହେଉଥିବା ବେଳେ କାହିଁକି ଜିଲ୍ଲା ପ୍ରଶାସନ କେଉଁ ସ୍ୱାର୍ଥରେ କେନ୍ଦ୍ରୀୟ ଯୋଜନା ଦ୍ୱାରା ନିର୍ମାଣାଧୀନ ଇଥାନଲ କାରଖାନାକୁ ବନ୍ଦ କରିବାକୁ ଚାହୁଁଛି, ଏହାକୁ ନେଇ ପ୍ରତିକ୍ରିୟା ଦେଖାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।